ଯଦି ଆପଣମାନେ ଲିଫ୍ଟ ଇରିଗେସନ୍ ବା ଉଠା ଜଳସେଚନ ପାଇଁ ଆବେଦନ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଇନଫର୍ମେସନ୍ ନେଇ ଆସିଛି। ଆପଣମାନେ ତ ଅନଲାଇନ୍ ମାଧ୍ୟମରେ ଆବେଦନ କରିଦେଇଛନ୍ତି ଏବଂ ଆପଣଙ୍କ ପାଖରେ ଯେଉଁ ୟୁନିୟନ୍ ବ୍ୟାଙ୍କ ରହିଛି, ସେ ୟୁନିୟନ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲିକି ଟଙ୍କା ମଧ୍ୟ ଆପଣମାନେ ଡିପୋଜିଟ୍ କରିଦେଇଛନ୍ତି। ଆପଣଙ୍କର ନେକ୍ସଟ ଷ୍ଟେଜ୍ କ'ଣ ରହିଛି ଦେଖନ୍ତୁ। ତାପରେ ଆପଣମାନେ କ'ଣ କରିବେ? ଆପଣଙ୍କ ପାଖରେ ଯେଉଁ ଲିଫ୍ଟ ଇରିଗେସନ୍ର ଯେଉଁ ଅଫିସ୍ ରହିଛି, ଆପଣଙ୍କର ଉଠା ଜଳସେଚନ ତରଫରୁ ଯେଉଁ ଅଫିସ୍ ଖୋଲାଯାଇଛି, ସେଇ ଅଫିସରେ ଆପଣମାନଙ୍କୁ କିଛି ଡକୁମେଣ୍ଟ ଡିପୋଜିଟ୍ କରିବାକୁ ପଡ଼ିବ। ତାହେଲେ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଡିପୋଜିଟ୍ କରିବାକୁ ପଡ଼ିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ ବତେଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଉପରେ ଦେଖନ୍ତୁ ଲେଖା ହେଇଛି ଡକୁମେଣ୍ଟ ଫର୍ ଡିପ୍ ବୋରୱେଲ୍। ଆପଣମାନଙ୍କ ଯେଉଁ ଡିପ୍ ବୋରୱେଲ୍ ରହିଛି, ସେଇ ଡିପ୍ ବୋରୱେଲ୍ ପାଇଁ କିଛି ଆପଣଙ୍କୁ ଡକୁମେଣ୍ଟ ସେଇଠି ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। କ'ଣ କ'ଣ ଡିପୋଜିଟ୍ କରିବାକୁ ପଡ଼ିବ ଦେଖନ୍ତୁ। ଆପଣଙ୍କର ଫାଷ୍ଟ ରହିଛି ଅନଲାଇନ୍ ରେଜିଷ୍ଟ୍ରେସନ୍ ଫର୍ମ। ଆପଣମାନେ ଯେଉଁ ଅନଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ୍ କରିଥିଲେ, ସେଇଥିରେ ଆପଣଙ୍କୁ ଗୋଟେ ଫର୍ମ ସେଇଠି ଆପଣମାନଙ୍କୁ ଦେଇଥିବେ ସେମାନେ, ସେଇ ଫର୍ମଟିକୁ ଆପଣମାନଙ୍କୁ ଦେବାକୁ ପଡ଼ିବ। ଫାଷ୍ଟ ରହିଛି ସେଇଟା। ତାପରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ଆପଣଙ୍କର ଆଧାର କାର୍ଡ଼ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କର ଆଧାର କାର୍ଡ଼ର ଫ୍ରଣ୍ଟ ପେଜ୍, ତା ସହିତ ବ୍ୟାକ୍ ପେଜ୍ ବି ଆପଣମାନେ ଦେଇଦେଇଥିବେ। ଦେଖନ୍ତୁ, 3 ନମ୍ବରରେ ରହିଛି ଆପଣଙ୍କର ଭୋଟର ID। ଆପଣଙ୍କର ଯେଉଁ ଭୋଟର କାର୍ଡ଼ ରହିଛି, ସେଇ ଭୋଟର କାର୍ଡ଼ ବି ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ 4 ନମ୍ବରରେ ଦେଖନ୍ତୁ, ଆପଣଙ୍କର ଲ୍ୟାଣ୍ଡ ପଟା ଲେସ୍ ଦେନ୍ ଆପଣଙ୍କର 5 ଏକରର। ଯେଉଁ ଆପଣ ଯେଉଁ 5 ଏକର ପାଇଁ ଡିପ୍ ବୋରୱେଲ୍ ଆବେଦନ କରିଛନ୍ତି, ସେଇ 5 ଏକରର ଆପଣଙ୍କର ଜମି ପଟା ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ମାଲଗୁଜାରୀ ରସିଦ, ଆପଣଙ୍କର ମାଲଗୁଜାରୀ ଯେଉଁ ରିସିପ୍ଟ ରହିଛି, ସେଇ ମାଲଗୁଜାରୀ ରିସିପ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର 6 ନମ୍ବରରେ କ'ଣ ରହିଛି ଦେଖନ୍ତୁ। ଆପଣଙ୍କର 6 ନମ୍ବରରେ ରହିଛି କ୍ୟାଚ୍ ମ୍ୟାପ୍। ଆପଣଙ୍କର 5 ଏକର ଯେଉଁ ଏରିଆ ରହିଛି, ସେଇଥିରେ ଆପଣଙ୍କର ଗୋଟେ କ୍ୟାଚ୍ ମ୍ୟାପ୍ ଆପଣଙ୍କୁ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ଯେଉଁ ତହସିଲ ଅଫିସ୍ ଅଛି କିମ୍ବା ଆପଣଙ୍କର RI ଅଫିସରେ ଯାଇକି ସେଇଟା ଆପଣ ବାହାର କରିପାରିବେ। ତା ସହିତ ଆପଣଙ୍କର 7 ନମ୍ବରରେ ରହିଛି ଆପଣଙ୍କର TDR। ଆପଣଙ୍କର TDR ଯେଉଁ ଅରିଜିନାଲ୍ ଏବଂ ଡୁପ୍ଲିକେଟ୍, ଆପଣ ଅରିଜିନାଲ୍ ଚାହିଁଲେ ଦେଇପାରିବେ କିମ୍ବା ଆପଣ ଡୁପ୍ଲିକେଟ୍ ବି ଦେଇଦେଲେ ସେଇଟା ହେବ। ଆପଣ ଯେଉଁ ପଇସା ଡିପୋଜିଟ୍ କରିଛନ୍ତି, ସେଇ ଆପଣଙ୍କର TDRଟା ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, 8 ନମ୍ବର ରହିଛି ଆପଣଙ୍କର ପାସପୋର୍ଟ ସାଇଜ୍ ଗୋଟିଏ ଫଟୋ ଲାଗିବ। ଯାହା ନାଁରେ ଆପଣ ଆବେଦନ କରିଥିବେ, ତାଙ୍କର ଗୋଟେ ଫଟୋ ଲାଗିବ। ତା ସହିତ 9 ନମ୍ବର ଅଛି ଫୁଲ୍ ଭିଲେଜ୍ର, ଆପଣଙ୍କ ଗାଁର ଗୋଟେ ଆପଣଙ୍କର ମ୍ୟାପ୍ ଲାଗିବ। ଆପଣଙ୍କର ଗାଁର ଯେଉଁ ମ୍ୟାପ୍ ରହିଛି, ସେହି ମ୍ୟାପ୍ଟିକୁ ଆପଣମାନଙ୍କୁ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର 10 ନମ୍ବର ରହିଛି ଆପଣଙ୍କର BPL card. ଆପଣମାନଙ୍କର BPL card ଆପଣଙ୍କୁ ଦେବାକୁ ପଡ଼ିବ। ST, SC ବାଲେ ଯେଉଁମାନେ ଥିବେ, ସେମାନେ ଆପଣଙ୍କର BPL କାର୍ଡ଼ଟା ଦେଇଦେବେ। ଦେଇଦେଲା ପରେ 11 ନମ୍ବର ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ଗୋଟେ ରହିଛି, ସେଇ ସେଲ୍ଫ ଡିକ୍ଲାରେସନ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣଙ୍କର 12 ନମ୍ବର ରହିଛି ୱାଟର ସେୟାରିଂ ଏଗ୍ରିମେଣ୍ଟ। ଆପଣଙ୍କର ୱାଟର ସେୟାରିଂ ଏଗ୍ରିମେଣ୍ଟ ଆପଣମାନଙ୍କୁ କରିବାକୁ ପଡ଼ିବ, ସେଇଟା ବି ଆପଣଙ୍କୁ ସେଇଠି ଦେବାକୁ ପଡ଼ିବ। ତା ସହିତ 13 ନମ୍ବର ରହିଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ST, SC ମାନେ ଯେଉଁମାନେ ଥିବେ, ସେମାନେ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର 14 ନମ୍ବର ରହିଛି ଘୋଷଣାନାମା ପାଇଁ ଗୋଟେ ଆପଣଙ୍କର ଷ୍ଟାମ୍ପ ପେପର୍ ଲାଗିବ। 10 ଟଙ୍କାର ଯେଉଁ ଷ୍ଟାମ୍ପ ପେପର୍ ମିଳିଥାଏ, ସେଇ ଷ୍ଟାମ୍ପ ପେପର୍ ଆପଣ ଦେଇକି ଆପଣମାନେ ଏସବୁକୁ ଡିପୋଜିଟ୍ କରିଦେବେ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ଡିପ୍ ବୋରୱେଲ୍କୁ ନେଇ ଆସିଥିବା ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ଜାଣିବା ପାଇଁ ଆପଣମାନେ ଏହି ଚ୍ୟାନେଲଟିକୁ ରେଗୁଲାର ଦେଖୁଥାନ୍ତୁ।